ଜୟ ଶ୍ରୀ ରାଧେକୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜାଣନ୍ତି କିପରି ଖାଦ୍ୟ ଖାଇବା ରଜ ତମ ଗୁଣବର୍ଦ୍ଧକ ପଦାର୍ଥ ତ୍ୟାଗ କରିବା, ନିଶାପାନଠାରୁ ଦୂରେଇ ରହିବା, ପ୍ରତ୍ୟେକ ଦିନ ହାଲୁକା ପୁଷ୍ଟିକର ଜଳଖିଆ ଗ୍ରହଣ କରିବା, ସୁସ୍ଥ ମନ ସ୍ଥିର ମସ୍ତିଷ୍କରେ ନିଜର କର୍ତ୍ତବ୍ୟ କରିବା, ନିର୍ଦ୍ଦିଷ୍ଟ ସମୟରେ ମଧ୍ୟାହ୍ନ ଭୋଜନ କରିବା। ଆହୁରି ଜାଣନ୍ତି ସବୁଠାରୁ ବଡ଼ ଦେବତା ହେଉଛନ୍ତି ଅଗ୍ନି। ସେ ସର୍ବସ୍ୱ ଧ୍ୱଂସ କରିପାରନ୍ତି। ମଣିଷ ନିଜର ପେଟର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଧର୍ମ ଅଧର୍ମ ସବୁକିଛି ଭୁଲି ଯାଇପାରେ। ଖାଉ ଖାଉ ବା ଖାଇସାରି ସଙ୍ଗେ ସଙ୍ଗେ ଜଳପାନ କରିବ ନାହିଁ। ଖାଇବାର ଘଣ୍ଟାଏ ପରେ ପାଣି ପିଇବ। ବେଶୀ ଚାହା, କଫି ଅଭ୍ୟାସ କରିବ ନାହିଁ। ଭୋକ ହେଉନଥିଲେ ଖାଇବ ନାହିଁ। ଖାଇଲେ ବି ଅଳ୍ପ ଅଳ୍ପ ଖାଇବ। ତଟକା ସବୁଜ ପନିପରିବା, ସାଲାଡ଼, ଋତୁ ଅନୁସାରେ ଫଳ ଖାଇବା। ଅଧିକ ତେଲ, ଲଙ୍କା, ମସଲା ପ୍ରତି ଆସକ୍ତ ହୁଅନା। ଖାଇସାରି ସଙ୍ଗେ ସଙ୍ଗେ ନ ଶୋଇ କିଛି ସମୟ ପଦଚାରଣ କରି ବଜ୍ରାସନରେ ବସିବା ଏବଂ 5-10 ମିନିଟ୍ ବାମ କର ମାଡ଼ି ବିଛଣାରେ ଗଡ଼ପଡ଼ ହେବା। ଏହିପରି ଭାବରେ ଖାଦ୍ୟର ସଂଯମ କଲେ ଶରୀର ସୁସ୍ଥ ରହିଥାଏ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।